ଆମେ ଖବର ପାଇକି ଦୌଡ଼ି ଗଲାବେଳକୁ ବାପା ପଡ଼ିଛନ୍ତି ସେଠି, ଆଉ ସେ ଜେଜ ବି ଯିଏ ପଡ଼ିଛନ୍ତି, ମୁଁ ବାପାଙ୍କୁ ଧରି ପକାଇକି ପଚାରି ବାପା କ'ଣ ହେଲା, ବାପା ସେଠୁ କହିଲେ ଏଇ ଯେଉଁ 12 ଜଣଙ୍କ ନାଁ କହିଲେ ଆଉ। ଆଜ୍ଞା ଟୋଟାଲି ଏମାନେ ପ୍ରତାପଜନକ ଛତ୍ରଛାୟା ତଳେ ଅଛନ୍ତି। ଆଉ ଏଠି ଚେୟାରମ୍ୟାନ୍ ଯିଏ ଭିକାରୀ ଚରଣ ସ୍ୱାଇଁ ଥିଲେ, ସେ ଗୋଚର ଉପରେ ଘର କରିଛନ୍ତି, ତାକୁ ବିରୋଧ କଲେ। ଆଉ ମୁଖ୍ୟ ରାଗ ରହିଲା ତାଙ୍କର ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁ ଦୁର୍ନୀତି ହଡ଼ପ କରିଥିଲେ ତାଙ୍କ ଭାଇ ନାଁରେ, ସେ PDDRDA ତାଙ୍କ ନାଁରେ କେସ୍ FIR ଦେଲେ ଥାନାରେ। ତେଣୁ ସେସବୁ ରାଗ ଏଠି ବିଜୁ ପକ୍କା ଘର ନେଇଥିବା ଗୋଟେ ଲୋକ ଇନକ୍ୱାରୀରେ ତା'ର କୋଠା ଘର ଦେଖାହେଲା, ଘର ନକରି ସମ୍ପୂର୍ଣ୍ଣ ବିଲ୍ ନେଇଛି, ତା'ର ଇନକ୍ୱାରୀ ରିପୋର୍ଟ ବି ଆସିଲା, ତାକୁ ବିଜୁ ଜନତା ଦଳର ସଭାପତି କରିଦେଲେ ପଞ୍ଚାୟତରେ। ଏଠି ସରପଞ୍ଚର ସ୍ୱାମୀ ଯିଏ ଟାଉଟରି ମାନେ ଚରମ ସୀମାରେ ସବୁଥିରେ ଦୁର୍ନୀତି କରୁଛି, ପାଇଖାନାଠୁ ଆରମ୍ଭ କରି ସବୁଥିରେ ଟଙ୍କା ଆଦାୟ କରୁଛି, ତାକୁ ବିରୋଧ କରିବା, ATI ମାଗିବା, ଏସବୁ ମାନେ ମିଶିକିରି ମାରିଦେଲେ ଆଉ। ଆଉ କିଏ କିଏ ଭିତରେ ଅଛନ୍ତି? ଲଳିତ ମୋହନ ବରାଳ, ବିଜୟ କୁମାର ବରାଳ, ମୂଳ କୁମାର ବାରିକ, ପଞ୍ଚାନନ ସେଠୀ, ଚୈତନ ସେଠୀ, କୈନ ଖଟୁଆ, କୈଳାସ ଚନ୍ଦ୍ର ଖଟୁଆ, ସନ୍ତୋଷ ରଞ୍ଜନ ପାଣି, ପ୍ରମୋଦ ବିଶ୍ୱାଳ, ପ୍ରଫୁଲ୍ଲ ବିଶ୍ୱାଳ, ଭିକାର ଚରଣ ସ୍ୱାଇଁ, ତା ପୁଅ ଉମାକାନ୍ତ ସ୍ୱାଇଁ। ଯେଉଁ 12-13 ଜଣ ଥିଲେ ସେମାନେ ଆକ୍ରମଣ କେମିତି କରିଛନ୍ତି? ଧାରୁଆ ଅସ୍ତ୍ରରେ କିଛି ଆକ୍ରମଣ କରିଛନ୍ତି? ଆଜ୍ଞା, ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି, ଆପଣ ଦେଖିପାରିବେନି, ଅଣାହଣି କରିଛନ୍ତି, ବହୁତ କ୍ଷେତ ମୁଣ୍ଡରେ ହାଣି ହାଣି ପକାଇଛନ୍ତି, ମୁଣ୍ଡ ବେକ କାଟି ପକାଇଛନ୍ତି।